ଗତ ନିର୍ବାଚନରେ ମଧ୍ୟ ମୁଁ ଅନୁଭବ କରିଛି, ଯେଉଁମାନେ ମାର୍ଜିନାଲି କମ୍ କମ୍ ଭୋଟରେ ହାରିଛନ୍ତି, ଇଏ ବି ଗୋଟେ କାରଣ। କାରଣ କିଛି ପ୍ରୋଜେକ୍ଟ ଯେଉଁଟା ନିର୍ବାଚନ ପୂର୍ବରୁ କମ୍ପ୍ଲିଟ୍ ହେବା ପାଇଁ ବ୍ୟବସ୍ଥା ଥିଲା, ହେଲା ନାହିଁ। ଲୋକ ଜଳ ପିଇବା ଜଳ ପାଇଲେ, ପାନୀୟ ଜଳ ପାଇଲେ ନାହିଁ। ଲୋକଙ୍କର ଆକ୍ରୋଶର ସେଇ ଜାଗାରେ ଶିକାର ହୋଇଛନ୍ତି ବିଧାୟକମାନେ, ପୂର୍ବତନ ବିଧାୟକମାନେ, ଏବଂ ମାର୍ଜିନାଲି ମଧ୍ୟ ସେ ଭୋଟ୍ ଲସ୍ ହୋଇଥିଲା। ଶୁଣିଲେ ତ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ କଥା, କହୁ କହୁ ସତ କେମିତି ଖୋଲିଦେଲେ ବଦ୍ରିବାବୁ। ଗତ ନିର୍ବାଚନରେ ବିଜେଡିର ମହିଳା ଭୋଟ ଭାଙ୍ଗିବାର ବଡ଼ କାରଣ ଥିଲା ପିଇବା ପାଣି। ପୂର୍ବ ବିଜେଡି ସରକାର କାର୍ଯ୍ୟକୁ ନେଇ ଉଦ୍ବେଗ ପ୍ରକାଶ କରି ବିଧାନସଭାରେ ବିସ୍ଫୋରଣ କରିଥିଲେ ଖୋଦ୍ ବିଧାୟକ ବଦ୍ରି ପାତ୍ର। କହିଥିଲେ ପାନୀୟ ଜଳ ଯୋଗାଇବାର ପ୍ରତିଶ୍ରୁତି ଦେଇ କାମ ନ କରିବାରୁ ଅନେକ ବିଧାୟକ ହାରିଗଲେ। ଜଳ କଷ୍ଟକୁ ନେଇ ଗତ କିଛି ଦିନ ତଳେ ବିଧାନସଭାରେ ତୁମ୍ବି ତୋଫାନ ସୃଷ୍ଟି ହୋଇଥିଲା। ଗତ ନିର୍ବାଚନରେ ମଧ୍ୟ ମୁଁ ଅନୁଭବ କରିଛି, ଯେଉଁମାନେ ମାର୍ଜିନାଲି କମ୍ କମ୍ ଭୋଟରେ ହାରିଛନ୍ତି, ଇଏ ବି ଗୋଟେ କାରଣ। କାରଣ କିଛି ପ୍ରୋଜେକ୍ଟ ଯେଉଁଟା ନିର୍ବାଚନ ପୂର୍ବରୁ କମ୍ପ୍ଲିଟ୍ ହେବା ପାଇଁ ବ୍ୟବସ୍ଥା ଥିଲା, ହେଲା ନାହିଁ। ଲୋକ ଜଳ ପିଇବା ଜଳ ପାଇଲେ, ପାନୀୟ ଜଳ ପାଇଲେ ନାହିଁ। ଲୋକଙ୍କର ଆକ୍ରୋଶର ସେଇ ଜାଗାରେ ଶିକାର ହୋଇଛନ୍ତି ବିଧାୟକମାନେ, ପୂର୍ବତନ ବିଧାୟକମାନେ, ଏବଂ ମାର୍ଜିନାଲି ମଧ୍ୟ ସେ ଭୋଟ୍ ଲସ୍ ହୋଇଛି ତାଙ୍କର। ଆଉ ଏବେ ନଜର ପକାନ୍ତୁ ଗ୍ରାଉଣ୍ଡ ସ୍ଥିତି ଉପରେ। କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ ଖାଲିଆ ମେଣ୍ଟା ପଞ୍ଚାୟତର ଆଦିବାସୀ ବହୁଳ ଗୋପାଳପୁର ଗାଁ ଗାଁରେ ଶତାଧିକ ପରିବାରଙ୍କ ପାଇଁ ରହିଛି ଗୋଟିଏ ମାତ୍ର ନଳକୂଅ। ବହୁଳ ବ୍ୟବହାର କାରଣରୁ ଅନେକ ସମୟରେ ଏଥିରୁ କମ୍ ପାଣି ବାହାରୁଛି। ଲୋକେ ବାଧ୍ୟ ହୋଇ ନାଳରୁ ଦୂଷିତ ଜଳ ବ୍ୟବହାର କରୁଛନ୍ତି। ସେହିପରି ଭଣ୍ଡାରୀଡିହା ଗାଁରେ ମଧ୍ୟ ପାଣି ସଙ୍କଟ କଥା ନ କହିଲେ ଭଲ। ଆମର ଏପଟେ ପାଣିର ସୁବିଧା ନାହିଁ, ଆଉ ଘର ଘରିକା ଟିୱେଲ ଖୋଳିବାର ବି ସାମର୍ଥ୍ୟ ନାହିଁ, ଯେହେତୁ ବହୁତ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଜଣ ଜଣକା ବି ଟିୱେଲ ଖୋଳି ପାରିବେ ନାହିଁ। ତେଣୁ ଆମର ଯେଉଁ ପାଣି ସୁବିଧାଟା ବି ଦେଇଥିଲେ, ତାପରେ ସେ ପାଣିଟା ଠିକ୍ସେ ଆସୁନି। ଆଉ ଆମେ ଖରାଦିନେ ବି ସବୁଦିନେ, ତ ଖରାଦିନେ କ'ଣ, ବର୍ଷାଦିନେ ସବୁଦିନେ ପାଣିର ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ନଈ ଥିଲା, ନଈରେ ବି ଆମେ ବ୍ୟବହାର କରିପାରୁନୁ, ପାଣିର ଘୋର ସମସ୍ୟା ଆଜ୍ଞା। ବିଜେଡି ସରକାର ଥିଲା ବେଳେ ତ କିଛି ସୁବିଧା କରିଲେନି କି କିଛି ବୁଝିଲେନି, ସବୁବେଳେ ପ୍ରତିଶ୍ରୁତି ଦେଇ ଚାଲିଲେ ଯେ ହଁ ହବ ହବ କହି କହି, ଆଉ କିଛି ବୁଝିଲେନି। ଆଉ ଇଏ ବି ଆସିଲେ ଦେଖିବା କ'ଣ କରୁଛନ୍ତି, ଆମେ ତ ବହୁତ ହଇରାଣ ଅସୁବିଧାରେ ଅଛୁ, ପିଇବା ପାଇଁ ବି ପାଣି ଟିକେ ପାଉନୁ, ଏମିତି ଅସୁବିଧାରେ ଅଛୁ ଆଉ। ଲାଇନରେ ରହିକିନା ପାଣି ନଉଛୁ, ଗଣ୍ଡଗୋଳ ପାଟିତୁଣ୍ଡ ବି ଲାଗିଛି, ଆଉ ଗୋଟିଏ ଟ୍ୟୁବୱେଲକୁ ବହୁତ ଲୋକ। ଗତ ନିର୍ବାଚନରେ ଘସିପୁରା ନିର୍ବାଚନ ମଣ୍ଡଳୀ କେଶଦୁରାପାଳଠାରେ ପାଣି ପାଇଁ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ଘସିପୁରା ବିଜେଡି ବିଧାୟକ ବଦ୍ରି ନାରାୟଣ ପାତ୍ର। ଲୋକଙ୍କର ଦୀର୍ଘ ଦିନର ପାନୀୟ ଜଳ ସମସ୍ୟାର ସମାଧାନ ନ ହେବାରୁ ଲୋକେ ତାଙ୍କୁ ନିର୍ବାଚନ ସମୟରେ ଏ ସମ୍ପର୍କରେ ଭେଟି ଦାବି ଜଣାଇଥିଲେ। ଘସିପୁରା ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନରେ ପାନୀୟ ଜଳ ପାଇଁ ପାଇପ୍ ବିଛା ହୋଇଥିଲେ ମଧ୍ୟ ମେଗା ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇନଥିବାରୁ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ଆମେ ବହୁତ ହଇରାଣ, ଏତେ ବଡ଼ ଗାଁରେ ଗୋଟେ ଟିୱେଲ, ଆଉ ଟିୱେଲ ନାହିଁ, ଗୁଡ଼ିଆ ବି ନାହିଁ, ପାଣି ନାହିଁ, ପାଣି ଆଉ ବାହାରୁ ନାହିଁ, ଆସୁନି, ଆମକୁ ତ ଦେଇନାହାନ୍ତି ପାଣି, ଏତେ ଦିନ ହେଲା ପାଇ ବସେଇଛନ୍ତି, ଆଉ ଛାଡ଼ୁନାହାନ୍ତି ପାଣି, କାହିଁ ଆମେ ଦେଖିନି ପାଣି, ବହୁତ ହଇରାଣ। ଅନୁଷ୍ଠାନ ହବା ଦରକାର, କାରଣ ଯେଉଁ ପ୍ରକାର କାମଟାକୁ ସିଏ କରୁଛନ୍ତି ସେମାନଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ ହବା ନିହାତି ଦରକାର ସେମାନଙ୍କ ଉପରେ। ଆଉ କିନ୍ତୁ କ'ଣ ଆମେ କ'ଣ କରିବୁ, କ'ଣ କହିବୁ, କାହାକୁ ଶୁଣେଇବୁ? ଟିକେ ଗୋଟିଏ ପଞ୍ଚାୟତକୁ ପାଣି ଯୋଗା ପାଇଁ ଆମର ଏଇ କଣ୍ଟ୍ରାକ୍ଟ ରୁହନ୍ତୁ ବା ସରକାର ଏଠି କାହିଁକି ଦୃଷ୍ଟି ଦେଉନାହାନ୍ତି? ଆମେ ତ ଭାବୁଛୁ ଯେ ଏଇଟା 2030 ପର୍ଯ୍ୟନ୍ତ ମଧ୍ୟ ମୋ ପଞ୍ଚାୟତକୁ ପାଣି ପ୍ରତି ଘରକୁ ଦେଇପାରିବେ ନାହିଁ। ମେଗା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହେଲା, ହେଲେ କାର୍ଯ୍ୟକାରୀ ହେବାରେ ହେଉଛି ଅହେତୁକ ବିଳମ୍ବ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। କେବଳ ବିଧାୟକ କହିଦେଲେ ହେବ ନାହିଁ, ବରଂ ଲୋକେ କେମିତି ପାଣି ପାଇପାରିବେ ତା ଉପରେ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଘସିପୁରାରୁ ରୁଦ୍ରନାରାୟଣ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।